ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ଏହି ନୂଆ ଭିଡିଓକୁ। ଭାଇମାନେ, ଚିଙ୍ଗୁଡ଼ି ଚାଷରେ ସବୁଠୁ ବଡ଼ ସମସ୍ୟା କ'ଣ ଆସିଥାଏ ଜାଣିଛନ୍ତି? ପୋଖରୀ ତଳେ ଯେଉଁ ଗ୍ୟାସ୍ ତିଆରି ହୁଏ, ସେୟା ସବୁ ଚାଷୀ ଭାଇଙ୍କୁ ଚିନ୍ତାରେ ପକାଇଦିଏ। ଯଦି ଆମେ ଠିକ୍ ସମୟରେ ଏହି ଗ୍ୟାସର ଚିକିତ୍ସା ନ କରିବା, ତେବେ ଚିଙ୍ଗୁଡ଼ି ଦାନା ଖାଇବା ବନ୍ଦ କରିଦିଏ, ଅଚାନକ ମରିବାକୁ ଲାଗେ ଆଉ ଆମର ସବୁ ପରିଶ୍ରମ ପାଣିରେ ପଶିଯାଏ। ତ ଆଜିର ଏହି ଭିଡିଓରେ ଆମେ ଲାଇଭ୍ ଦେଖିବା କି ପୋଖରୀ ତଳୁ ଏହି ବିଷାକ୍ତ ଗ୍ୟାସ୍ କେମିତି ବାହାର କରାଯାଏ, ଚେନିଂ, ଚେନ୍ ଡ୍ରାଗିଂ କରିବାର ସଠିକ୍ ଉପାୟ କ'ଣ ଆଉ ଆମେ କେମିତି ଏହାର ଟ୍ରିଟମେଣ୍ଟ କରୁଛୁ। ସବୁଠୁ ପ୍ରଥମ କଥା ହେଲା, ଗ୍ୟାସ୍ ଉପଚାର ଆରମ୍ଭ କରିବା ପୂର୍ବରୁ ଆମକୁ ଚେନିଂ କରିବାକୁ ପଡ଼ିବ। କିନ୍ତୁ ଭାଇମାନେ, ଚେନ୍ ଟାଣିବା ପୂର୍ବରୁ ଏହି ଗୋଟିଏ କଥା ସବୁବେଳେ ମନେ ରଖିବେ। ଚେନ୍ ଟାଣିବାର ଅନ୍ତତଃ ଅଧା ଘଣ୍ଟା ପୂର୍ବରୁ ଆମର ସବୁ ଏରିଏଟର ମେସିନ୍ ଚାଲୁ ରହିବା ଦରକାର। ମେସିନ୍ ଚାଲୁ ରହିଲେ କ'ଣ ହେବ କି, ଚେନ୍ ଟାଣିବା ମାତ୍ରେ ତଳୁ ଯେଉଁ ଗ୍ୟାସ୍ ବାହାରିବ, ତାହା ତୁରନ୍ତ ଉଡ଼ିଯିବ ଏବଂ ପାଣିରେ ଅକ୍ସିଜେନ୍ ଲେଭଲ କମିବ ନାହିଁ। ଚେନିଂ କରିବା ପାଇଁ ଦୁଇ ଜଣ ଲୋକଙ୍କର ଆବଶ୍ୟକତା ପଡ଼ିଥାଏ, ଯେଉଁମାନେ ଦୁଇ ପାଖରୁ ରସି ଧରି ଭାରି ଚେନ୍କୁ ପୋଖରୀ ତଳେ ଟାଣନ୍ତି। ପୋଖରୀ ଭିତରେ କମ୍ ସେ କମ୍ 2ରୁ 3 ଥର ଭଲ ଭାବରେ ଚେନ୍ ଚଲାଇବା ଦରକାର, ଯାହାଦ୍ୱାରା ତଳେ ଦବି ରହିଥିବା ସବୁ ଗ୍ୟାସ୍ ବାହାରକୁ ଚାଲିଆସେ। ବନ୍ଧୁଗଣ, ଆପଣମାନେ ଆପଣଙ୍କ ପୋଖରୀରେ ଚେନିଂ କେମିତି କରନ୍ତି, କେତେଜଣ ଲୋକ ଲାଗନ୍ତି, ତାହା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମର ବାକି ଚାଷୀ ଭାଇମାନେ ମଧ୍ୟ ଜାଣିପାରିବେ। ଚେନିଂ ସରିଲା ପରେ ଆସେ ସବୁଠୁ ମେନ୍ କାମ, ଯାହାକୁ ଆମେ କହୁ ବଟମ୍ ଟ୍ରିଟମେଣ୍ଟ। ବଟମ୍ ଟ୍ରିଟମେଣ୍ଟ, ଏହି କାମ ପାଇଁ ସବୁଠୁ ଭଲ ସମୟ ହେଲା ଦ୍ୱିପ୍ରହରର ଟାଣ ଖରା। ଯେତେବେଳେ ଭଲ ଖରା ହୋଇଥାଏ, ଏହାର ରିଆକ୍ସନ୍ ସବୁଠୁ ବଢ଼ିଆ ହୁଏ। ଏହି ଟ୍ରିଟମେଣ୍ଟ ପାଇଁ ଆମେ ପୋଖରୀ କୂଳର ମାଟି ଜମା ବ୍ୟବହାର କରିବାନି। ଆମେ ନେବା ସ୍ପେଶାଲ ବାଲି, ଯାହା ଆମେ ଘର ତିଆରିରେ ବ୍ୟବହାର କରୁ କିମ୍ବା ନଦୀ କୂଳରୁ ମିଳେ। ବାଲି ଓଜନିଆ ହୋଇଥିବାରୁ ତାହା କେମିକାଲକୁ ସିଧା ପୋଖରୀ ତଳକୁ ନେଇଯାଏ। ଏହି ବାଲି ସହିତ ଆମେ ମିଶାଇବା ଚୁନା, ଡୋଲୋମାଇଟ୍ ଏବଂ ଯେଉଁ ସ୍ପେଶାଲ ଆଣ୍ଟି ଗ୍ୟାସ୍ ପାଉଡର ଆସେ ସେଇଟା। ଚୁନା ପାଣିର ପିଏଚ୍କୁ କଣ୍ଟ୍ରୋଲ କରେ, ଡୋଲୋମାଇଟ୍ ଚିଙ୍ଗୁଡ଼ିର ଚୋପା ବା ସେଲ୍ ଡେଭଲପମେଣ୍ଟ ପାଇଁ ବହୁତ ଭଲ ଆଉ ଗ୍ୟାସ୍ ପାଉଡର ବିଷାକ୍ତ ଗ୍ୟାସ୍କୁ ପୁରା ଖତମ କରିଦିଏ। ଏହି ସବୁ ଜିନିଷକୁ ବାଲି ସହିତ ଭଲ ଭାବରେ ଗୋଳାଇ ମିକ୍ସ କରିଦେବା ଏବଂ ଟାଣ ଖରାରେ ପୋଖରୀର ଚାରିପାଖରେ ଭଲ ଭାବରେ ବିଞ୍ଚିଦେବା। ଖରା ଯୋଗୁଁ ଏହି ମିଶ୍ରଣ ତୁରନ୍ତ ତଳେ ବସିଯାଏ ଆଉ ପୋଖରୀ ବଟମକୁ ପୁରା ସାଫ୍ ଏବଂ ସୁରକ୍ଷିତ କରିଦିଏ। ଏବେ ବନ୍ଧୁଗଣ, ଭିଡିଓର ଶେଷରେ ମୁଁ ଆପଣଙ୍କୁ ଆମର ସେହି ସିଷ୍ଟମ ଦେଖାଇବି, ଯାହାଦ୍ୱାରା ଆମେ ଚିଙ୍ଗୁଡ଼ିର ଦାନା ବା ଫିଡ୍ ଚେକ୍ କରୁ। ଚିଙ୍ଗୁଡ଼ି ଭଲସେ ଖାଉଛି କି ନାହିଁ, ତାହା ଜାଣିବା ପାଇଁ ଆମେ ଯେଉଁ ଚେକ୍ ଟ୍ରେ ଲଗାଉ, ତାହାକୁ ସହଜରେ ଦେଖିବା ପାଇଁ ଆମେ ବାଉଁଶରେ ଗୋଟିଏ ଲମ୍ବା ପୁଲ ବ୍ରିଜ୍ ତିଆରି କରିଛୁ। ଏହି ବାଉଁଶ ପୁଲ ସାହାଯ୍ୟରେ ଆମେ ପୋଖରୀ ଭିତରକୁ ଯାଇ ବହୁତ ଆରାମରେ ଟ୍ରେ ଚେକିଂ କରିପାରୁ। ଏହାଦ୍ୱାରା ଆମର ସମୟ ବଞ୍ଚିଯାଏ ଏବଂ କାମ ବି ସହଜ ହୁଏ। ଭାଇମାନେ, ଏହି ବାଉଁଶ ପୁଲ କେମିତି ତିଆରି କରାଯାଏ, ତାର ପୁରା ପ୍ରାକ୍ଟିକାଲ ଭିଡିଓ ଆମେ ଗତ ଭିଡିଓରେ ଦେଖାଇଥିଲୁ। ଯଦି ଆପଣମାନେ ସେହି ଭିଡିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ତୁରନ୍ତ ଯାଇ ଦେଖନ୍ତୁ। ଲିଙ୍କ ତଳେ ଡେସ୍କ୍ରିପସନରେ ଅଛି। ତ ଚାଷୀ ଭାଇମାନେ, ଚିଙ୍ଗୁଡ଼ି ଚାଷରେ ଭଲ ଲାଭ ପାଇବା ପାଇଁ ଏବଂ ରୋଗରୁ ବଞ୍ଚିବା ପାଇଁ ଖରାବେଳେ ଏହି ଚେନିଂ ଆଉ ବାଲି ଗ୍ୟାସ୍ ପାଉଡର ଟ୍ରିଟମେଣ୍ଟ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଆମର ଏହି ବାଉଁଶ ପୁଲ ସିଷ୍ଟମ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଦେଖାହେବା ଆଗାମୀ ଭିଡିଓରେ ଏକ ନୂଆ ସୂଚନା ସହିତ। ଧନ୍ୟବାଦ।